ଯେତେବେଳେ 1980 ମସିହାରେ ବିବାହର ହେଉଥିଲା ସେତେବେଳେ ପୁଅ ଯାଉଥିଲା ମୋତେ ଡିମାଣ୍ଡରେ ଗୋଟେ ସାଇକେଲଟେ ମିଳିବ ବୋଲି। ପରେ ଯେତେବେଳେ 1999 ମସିହାରେ 1990 ମସିହାରେ ଯେତେବେଳେ ବାହାଘର ହେଲା ପୁଅ ଚାହିଁଲା ଡିମାଣ୍ଡରେ ମୋତେ ଗୋଟେ ଟୁ ହ୍ୱିଲର ମିଳୁ। 2000 ମସିହାରେ ଯେତେବେଳେ ବିବାହ ହେଲା ପୁଅ ଚାହିଁଲା ମୋତେ ଡିମାଣ୍ଡରେ ଫୋର୍ ହ୍ୱିଲର ମିଳୁ ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ବିବାହ ରହୁଛି ନା ଟୁ ହ୍ୱିଲର ମାଗୁଛନ୍ତି ନା ଫୋର୍ ହ୍ୱିଲର ମାଗୁଛନ୍ତି। ଖାଲି ଭଗବାନଙ୍କୁ ଦୁଆ କରୁଛନ୍ତି ଗୋଟେ ବିନା ଲଭର ବାଲା ଝିଅ ଦରକାର, ଯେଉଁଟାକି ଆଜିକାଲି ଦୁନିଆରେ ମିଳିବା କଷ୍ଟଦାୟକ ହେଇଗଲାଣି। ସେଭଳି ଟପିକ୍ ନେଇ ଆଜିର କବିତା ପ୍ରେମ ଜାଲ, ପ୍ରେମିକାର ପ୍ରେମ ଜାଲ। ହେଲି ହଟ ହଟା ମୋ ପ୍ରେମରେ ପଡ଼ିଲା ଘଟା, ହେଲି ହଟ ହଟା ମୋ ପ୍ରେମରେ ପଡ଼ିଲା ଘଟା, ମୋ ପ୍ରେମିକାକୁ ବାହା ହେଇ ନେଇ ଚାଲିଗଲା ଗୋଟେ ମାଲଦାରିଆ ଟୋକା, ମାନେ ପଇସା ବାଲା। ପ୍ରେମିକାକୁ ବାହା ହେଇ ନେଇ ଚାଲିଗଲା ଗୋଟେ ମାଲଦାରିଆ ଟୋକା। ନଥିଲା ବୋଲି ମୋର ପାଖେ ଚାକିରି କି ଟଙ୍କା, ନଥିଲା ବୋଲି ମୋର ପାଖେ ଚାକିରି କି ଟଙ୍କା, ଚାହିଁ ରହିତା ହେଇ ଗୋଟେ ବୋକା। ବାହା ହେଇ ନେଇ ଚାଲିଗଲା ମୋ ପ୍ରେମିକା ଗୋଟେ ମାଲଦାରିଆ ଟୋକା। ଦେଖା ହେଲେ କହୁଥିଲା ରହିପାରୁନୁ ଏକା, ଦେଖା ହେଲେ କହୁଥିଲା ରହିପାରୁନୁ ଏକା, ଏ ଜୀବନ କେବେ ଦେବ ନାହିଁ ମୋତେ ଧୋକା, ଏ ଧୋକା ଦେଇ ଚାଲିଗଲା ମକା। ବାହା ହେଇ ନେଇ ଚାଲିଗଲା ମୋ ପ୍ରେମିକା ଗୋଟେ ମାଲଦାରିଆ ଟୋକା। ବ୍ୟୁଟି ପାର୍ଲର ଯିବ ବୋଲି ସେ ଖୋଜିଥିଲା ଖାଲି ମୌକା, ବ୍ୟୁଟି ପାର୍ଲର ଯିବ ବୋଲି ସେ ଖୋଜୁଥିଲା ଖାଲି ମୌକା। ଯେତେବେଳେ ଯାଉଥିଲା ଖସୁଥିଲା ମୋ ପକେଟରୁ ଟଙ୍କା, ଯେତେବେଳେ ଦିଶିଲା ସତେବ ସ୍ୱର୍ଗର ସୁନ୍ଦରୀ ମେନକା, ସେତେବେଳେ ବାହା ହେଇ ନେଇ ଚାଲିଗଲା ମୋ ପ୍ରେମିକା ଗୋଟେ ମାଲଦାରିଆ ଟୋକା। ମୋ ପକେଟ ଖର୍ଚ୍ଚରୁ କାଟି ରଖୁଥିଲି ତା ପାଇଁ ମୁଁ ଟଙ୍କା, ମୋ ପକେଟ ଖର୍ଚ୍ଚରୁ କାଟି ରଖୁଥିଲି ତା ପାଇଁ ମୁଁ ଟଙ୍କା। କିଣି ବୋଲି ଉପହାର ଭଳି ଭଳିକା, ଦଉଥିଲା ବୋଲି ସେ ଦାମ, ସେଥିପାଇଁ ବାହା ହେଇ ନେଇ ଚାଲିଗଲା ମୋ ପ୍ରେମିକାକୁ ସେ ମାଲଦାରିଆ ଟୋକା। ନଥିଲି ଖାଲି ମୁଁ ଏକା, ମୋ ଭଳିଆ ଥିଲେ ଆଉ ଚାରୋଟି ବୋକା, ଯାହାଙ୍କର ଥିଲା ସେ ଗୋଟିଏ ବୋଲି ପ୍ରେମିକା, ଯାହାକୁ ବାହା ହେଇ ନେଇ ଚାଲିଗଲା ସେ ଟୋକା, ବାହା ହେଇ ନେଇ ଚାଲିଗଲା ସେ ଟୋକା।